ଯେମିତି ଧନୀ ହେବା ଆଗରୁ କିଛିଟା ସଂକେତ ମିଳିଥାଏ, ଠିକ୍ ସେମିତି ଧନ ଚାଲିଯିବା ଆଗରୁ ମଧ୍ୟ କିଛିଟା ସଂକେତ ମିଳିଥାଏ। ଜାଣି ରଖନ୍ତୁ, ଯଦି ଏଇ କେତୋଟି ସଂକେତ ଆପଣଙ୍କୁ ମିଳୁଛି ତାହେଲେ ଖୁବ୍ ଶୀଘ୍ର ଆପଣଙ୍କର ଧନ ନାଶ ହେବ, ଆପଣଙ୍କର ଆର୍ଥିକ କ୍ଷତି ହେବ, ଆପଣ ହୁଏତ ଗରିବ ହୋଇଯାଇପାରନ୍ତି। କ'ଣ ସେ ସଂକେତ ଗୁଡ଼ିକ? ପ୍ରଥମରେ, ଯଦି କୌଣସି କାମ କଲାବେଳେ ଆପଣଙ୍କୁ ଖୁସି ମିଳୁନି, ଆପଣଙ୍କର ମନ ଆନନ୍ଦ ହେଉନି, ଯେଉଁ କାମ ଆପଣ କରୁଛନ୍ତି ସେ କାମ କଲାବେଳେ ଆପଣଙ୍କୁ ଖୁସି ଲାଗୁନି, ତାହେଲେ ଜାଣି ରଖନ୍ତୁ ଏଇଟା କୋଉଠି ନା କୋଉଠି ଏକ ଖରାପ ଲକ୍ଷଣ ବା ସଂକେତ। ଆପଣଙ୍କର ଘରର ମୁଖିଆ ଯଦି ସବୁବେଳେ ରାଗରେ ରହୁଛନ୍ତି, ଚିଡ଼ଚିଡ଼ ହେଉଛନ୍ତି, ଏଟା ବି ଭଲ ସଂକେତ ନୁହଁ। କିମ୍ବା ଯଦି ଆପଣ ନିଜେ ଆପଣଙ୍କ ଘରର ମୁଖିଆ ବା ଆପଣ ଘରକୁ ରୋଜଗାର କରିକି ଚଳାଉଛନ୍ତି, ଆପଣଙ୍କ ଅର୍ଥରେ ଘର ଚଳୁଛି, ତାହେଲେ ଯଦି ଆପଣଙ୍କ ଭିତରେ ଏଇ ଯେଉଁ ରାଗିବା, ଚିଡ଼ଚିଡ଼ ହେବା, ଏସବୁ ଜିନିଷ